ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋନାପୁରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁରେ ଥିଲାବେଳରେ ତ ବହୁତ କିଛି ଭିଡ଼ିଓସ୍ ରଖିଛି, ଯେଉଁଟା ଧୀରେ ଧୀରେ ଏବେ ବନାଉଛି, ଯେଉଁଟା ରହିଯାଇଥିଲା ମୋର। ଟିକେ ନାତୁଣୀ ସହିତ ମସ୍ତି ବି। ନାତୁଣୀର ପ୍ରଥମ ରଜ ଥିଲା ଯେହେତୁ, ନାତୁଣୀ ଆସିଥିଲେ। ମୋର ସବା ବଡ଼ ଭାଇଙ୍କର, ତାଙ୍କର ଝିଅର ଝିଅ, ଯିଏକି ମୋର ନାତୁଣୀ ହେବ। ତ ଯେଉଁ ମାନେ ଦେଖନ୍ତୁ, ତା'ର ପ୍ରଥମ ରଜ ଏଇଟା। ପ୍ରଥମ ରଜ ଦିନ ସଜ ହେଇଛି, ତାକୁ ସୁନ୍ଦର ଭାବରେ ସଜା କରାହେଇଛି। କିନ୍ତୁ ଏତେ ବଦମାସ ସେ, ଗୋଟେ ଜାଗାରେ ଶୋଇଲେ ଆଉ ଗୋଟେ ଜାଗାକୁ ଘୁଞ୍ଚି ପଡ଼ିବ। କିନ୍ତୁ ଯାହା ହଉ, ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଛୋଟ ଛୁଆ ସିନା, କିନ୍ତୁ ବହୁତ ଫରୱାର୍ଡ଼ ଅଛି। କଥାରେ କୁହନ୍ତି, ଭାଗ୍ୟ ମୋର, ଯେଉଁଟାକି ମୁଁ ନାତୁଣୀ, ଅଣନାତୁଣୀ ବି ଦେଖି ସାରିଲିଣି ବାପ ଘର ତରଫରୁ। କାହିଁକିନା ଭାଗ୍ୟରେ ଥିଲେ ହିଁ ଏସବୁ ଜିନିଷ ଦେଖିବାକୁ ମିଳେ। ଆଉ ଯାହା ବି ମାନେ ଗାଁକୁ କିଛି କାମ ପାଇଁ ତ ମୁଁ ଯାଇଥିଲି, ସତ କଥା, ଜମିବାଡ଼ି କାମ ପାଇଁ, ଯେଉଁଟାକି ଅଧା ହେଇଥିଲା। ଯେହେତୁ ରଜ ଛୁଟି ରହିଗଲା, ସେଥିପାଇଁ ବେଶୀ କିଛି ହେଇପାରିନଥିଲା। କିନ୍ତୁ ଫିର୍ ବି ନାତୁଣୀ ସହିତ ମୋର ଗୋଟେ ହପ୍ତା କେମିତି ପଳେଇଲା, ମୁଁ କିଛି ଜାଣିପାରିଲିନି। ମୋର ଭାଉଜ, ଝିଆରୀ ସବୁ ଥିଲେ। ସମସ୍ତଙ୍କ ସହିତ ମାନେ ଟାଇମ୍ଟା କେମିତି ସ୍ପେଣ୍ଡ ହେଇଗଲା, ମୋତେ କିଛି ଜଣାପଡ଼ିଲାନି। ଆଉ ତା'ର କିଛି କିଛି ଭିଡ଼ିଓ ବନେଇଛି, ସେ କୁଙ୍କା କୁଙ୍କା ହେଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। କାରଣ ଏତେ ବଦମାସ, ଏତେ ମାନେ, କିନ୍ତୁ ଖାଲି ଶୁଏ, ବହୁତ ଶୋଇବ, ବହୁତ ଶୋଇବ। ଆଉ ଯେତେବେଳେ ତା'ର ଏତେ ଚାଲାକ, ତାକୁ ଯେତେବେଳେ ଧରିବ, ସେ କିଛି ହୁଏନି। ଗୋଡ଼ରେ ଧରିଥିବ, ପୁରା ଚୁପ୍ ରହିବ, ଗୋଡ଼ରେ ଶୋଇପଡ଼ିବ। କିନ୍ତୁ ଯେତେବେଳେ ତଳେ ଛାଡ଼ିଦେବ, ତା'ର ବାପରେ ବାପ, ବଦମାସି କୁହନ୍ତୁନି, ବହୁତ ବଦମାସ ତଳେ ଛାଡ଼ିଦେଲା ମାନେ। କିନ୍ତୁ କୁନି ନାତୁଣୀଟେ, ଏତେ ଦିନ ତା ପାଖରେ ରହିକି ସମୟ ବିତେଇଲି। ଯେତେବେଳେ ତାକୁ ଧରୁଥିଲି, ମୋର ମାନେ ସତ କଥା, ଗାଁରେ ଏତେ ବୋରିଂ ବି ଲାଗୁନଥିଲା। ମୋର ଅଧା ତ ନାତୁଣୀ ସହିତ ହିଁ ମୋର ସମୟ ବିତି ଯାଉଥିଲା। ବାକି ଘର ଲୋକ ବି ଅଛନ୍ତି।